କାରଣ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି ପ୍ରଭୁ ଗଜାନନ ଏବଂ ବେଶ ଉତ୍ସବର ମାହୋଲ ଦେଖିବାକୁ ମିଳିଛି କଟକ ସହରରେ। ଆପଣ ଜାଣି ସଂସ୍କୃତି ପରମ୍ପରାର ସହର କଟକ ସହର ଏବଂ ଭାଇଚାରାର କଟକ ସହର। ଯେତେବେଳେ ପୂଜା ପାର୍ବଣ ଆସେ ସମସ୍ତେ ଏକାଠି ହୋଇକି ପୂଜା ପାର୍ବଣକୁ ପାଳନ କରିଥାନ୍ତି। ଆମେ ରହିଛୁ ବାଦାମବାଡ଼ି ସ୍ଥିତ ପୀଠ ଗଣେଶରେ। ସେଠାରେ ମଧ୍ୟ ଆପଣ ଦେଖନ୍ତୁ ସକାଳୁ ଭିଡ଼ ଜମିଛି, ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଆସୁଛନ୍ତି। କାରଣ 2 ବର୍ଷ ପରେ ଗୋଟିଏ ସୁଯୋଗ ମିଳିଛି କି ପ୍ରଭୁଙ୍କୁ ପାଖରେ ଦେଖିବା ପାଇଁ, ତେଣୁ ସମସ୍ତଙ୍କ ଭିଡ଼ ଜମିଛି। ସକାଳୁ ମଧ୍ୟ ପ୍ରତ୍ୟେକଟି ମଣ୍ଡପ କଥା କୁହନ୍ତୁ, କ୍ଲବ କଥା କୁହନ୍ତୁ, ପୂଜା ଆରମ୍ଭ ହୋଇଗଲାଣି। ଆମେ ମଧ୍ୟ ସେହିଭଳି ଗୋଟେ ପୀଠରେ ରହିଛୁ, ବାଦାମବାଡ଼ି ସ୍ଥିତ ପୀଠରେ। ତାଙ୍କ ସହିତ ଆମ ସହିତ କିଛି କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ଆଲୋଚନା କରିବା। ସାର୍, ଆଜି ହେଉଛି ଗଣେଶ ପୂଜା, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। କିଭଳି ଆୟୋଜନ କରାଯାଇଛି ଏବଂ ଆମେ ଦେଖିଛୁ ସାଇଡ଼୍ରେ ମଧ୍ୟ ଆପଣ ମଣ୍ଡପ ମଧ୍ୟ କରାଯାଇଛି, କାର୍ଯ୍ୟକ୍ରମ କିଭଳି ରହିଛି, ପୂଜା ଅର୍ଚ୍ଚନା କେମିତି କ'ଣ ହେବ? ଆଜିର ଗଣେଶ ପୂଜାରେ ଆମ ଝାଞ୍ଜିରମୂଳା ତ୍ରିନାଥ ବଜାର ପୂଜା କମିଟି ବାଦାମବାଡ଼ି ଆମର ଏଇ ଜାଗାରେ ଆଜିକି 15-17 ବର୍ଷ ହେଲାଣି ଗଣେଶ ମନ୍ଦିର ହୋଇକି ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ସାଇଟ୍ରେ 40 ବର୍ଷ ହେଲାଣି ହିଡ଼ମ୍ବା ଗଣେଶ ମୂର୍ତ୍ତି ମଧ୍ୟ ପୀଠରେ ପୂଜା ହେଉଛନ୍ତି। ଆଉ ସେ ପୀଠ ଦୁର୍ଗାଙ୍କର ପୂଜା ହିସାବରେ ସନ୍ଧ୍ୟାବେଳେ ଆମର ପୂଜା ହେବ। ଆଉ ଯେହେତୁ 2 ବର୍ଷ ହେଲାଣି ପୂଜା ବନ୍ଦ ଥିଲା, ଏ ବର୍ଷ ବହୁତ ଉତ୍ସାହିତ ଲୋକମାନେ ଆଉ ବହୁତ ଉତ୍ସାହରେ ପର୍ବପର୍ବାଣି, ଯେହେତୁ ଏଇଟା କଟକ ବାଦାମବାଡ଼ି କଟକର ମୁଖଶାଳା ଆଉ ଓଡ଼ିଶାର ଏଇଟା କହିବାକୁ ଗଲେ ଗୋଟେ ମେନ୍ ରାସ୍ତା। 2 ବର୍ଷ ପରେ ଯେହେତୁ ପୂଜା ଅର୍ଚ୍ଚନା କରାଯାଉଛି, କୋଭିଡ଼ ପରେ ଭକ୍ତ ଆସୁଛନ୍ତି, ଇଏ ଗୋଟିଏ ଯେଉଁ ଦୁଃଖ ରହିଥିଲା ମନରେ ଭକ୍ତଙ୍କର, ଆଜି ସେଇଟା ଏଇଟା ତାଙ୍କର ସବୁ ଖୁସି ହୋଇଯାଇଛି। ଆଉ ଦେଖନ୍ତୁ ମନ୍ଦିରରେ ବହୁତ ଲୋକ ମଧ୍ୟ ଆଜି ଆସୁଛନ୍ତି। ଆଉ ଯାହା ହଉ, ଗଜାନନଙ୍କର ଆଜି ପର୍ବରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। କିଛି ଭକ୍ତ ଅଛି ତାଙ୍କର ମଧ୍ୟ ପରିଣାମ ନେବା, କାରଣ 2 ବର୍ଷ ପରେ ସେମାନେ ଆସିଛନ୍ତି। କ'ଣ କହିବେ ଭାଇ, 2 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି କରୋନା ପରେ ପ୍ରଭୁ ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ଏ ଯେଉଁ ପୂଜା ଅର୍ଚ୍ଚନା ହୋଇପାରୁନଥିଲା, ଯେହେତୁ ଆଜି ଏ ବର୍ଷ ପୂଜା କରିବାର ସୁଯୋଗ ମିଳିଛି ଆମକୁ, ବହୁତ ଖୁସି ଅଛୁ ଆଉ ବହୁତ ମାନେ ଏକ୍ସାଇଟେଡ଼ ଅଛୁ, ଯେଉଁଟାକି ଆମେ ବୟାନ କରିପାରୁନୁ ଯେ ପୂଜା କରିକି ଆମେ ବହୁତ କେତେ ଖୁସି ଅଛୁ। 2 ବର୍ଷ ହେଲା ଯେଉଁ ପୂଜା ନଥିଲା ଗଣପତି ବାବାଙ୍କ, ଆମର ଯେଉଁ ପ୍ରଥମ ପୂଜ୍ୟ ଦେବତା, ଯେଉଁଟାକି ଆମେ ଫାଷ୍ଟ ଯେକୌଣସି ପୂଜା ଆରମ୍ଭ କଲେ ଆମେ ସେ ଗଣପତି ବାବାଙ୍କୁ ହିଁ ଫାଷ୍ଟ ପୂଜା କରନ୍ତି, ତ ତାଙ୍କରି ପୂଜା ଆମେ 2 ବର୍ଷ ହେଲା ବି କରିପାରୁନଥିଲୁ, ତ ଏ ବର୍ଷ ଆଜ୍ଞା ଆଜିଠୁ ପାର୍ବଣ ତାଙ୍କର ଆରମ୍ଭ ହେଲା, ଏଥିପାଇଁ ବହୁତ ଆମେ ଖୁସି ଅଛୁ। ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ପାର୍ବଣ ଯେହେତୁ ଆରମ୍ଭ ହୋଇଛି। ନନାଙ୍କ ସହିତ ଆଲୋଚନା କରିବା, ନନା ସକାଳୁ କ'ଣ ସବୁ ପୂଜା ଅର୍ଚ୍ଚନା କରାଗଲାଣି? ଏ ପଡ଼ ପଡ଼ ଖୋଲା ହୋଇଛି, ବାବାଙ୍କର ସ୍ନାନ କରାହେଲା, ସ୍ନାନ ପରେ ବାବାଙ୍କୁ ବସ୍ତ୍ର ପିନ୍ଧେଇକି ତାପରେ ମଙ୍ଗଳା ଆଳତି ଭୋଗ ନୈବେଦ୍ୟ ହୋଇକି ତାପରେ ବାବାଙ୍କ ସେବା ଚାଲିଛି। ଭକ୍ତମାନେ ତ 2 ବର୍ଷ ହେଲାଣି ସମସ୍ତେ କେହି କେଉଁଠି ପୂଜା ପଦ୍ଧତି ହୋଇପାରୁନଥିଲା, ଆମେମାନେ ବି ବହୁତ ଦୁଃଖିତ ଥିଲୁ। ଯାହା ହଉ ବାବା ଏଥର ଦୟା କରିଛନ୍ତି, ଭକ୍ତମାନେ ବି ଖୁସି, ଆମେମାନେ ଖୁସି, ସମସ୍ତେ ଖୁସି। ଆଉ ମୂର୍ତ୍ତି ରହିଛି କେତେବେଳେ ପୂଜା ଅର୍ଚ୍ଚନା କରାଯିବ, କ'ଣ ରହିଛି ବିଶ୍ୱଯୁକ୍ତ? ଆମର ସକାଳୁ ତ ବାବାଙ୍କର ନିତ୍ୟକର୍ମ ସବୁ ସରିଛି, ଆମର 12ଟା ବେଳକୁ ଟିକେ ଭକ୍ତ କମିଲେ ବାବାଙ୍କର ଚାଲିବ ଷୋଡ଼ଶୋପଚାର ପୂଜା ହେବ। ମୃଣ୍ମୟ ମୂର୍ତ୍ତି ପୂଜା କେତେବେଳେ? ମୃଣ୍ମୟ ମୂର୍ତ୍ତି ଯାଇ ସନ୍ଧ୍ୟା 5ଟା ସନ୍ଧ୍ୟାବେଳେ କ'ଣଟା ପୂଜା କରାଯିବ? ସନ୍ଧ୍ୟାବେଳେ ସିଏ ବାବାଙ୍କର ସନ୍ଧ୍ୟାବେଳେ ପୂଜା ହୁଏ ପ୍ରତ୍ୟେକ ବର୍ଷ। ଆଉ ଯାହା ଆଲୋଚନା କରୁଥିଲେ, ସବୁ ନା ଯେଉଁ ପ୍ରଭୁ ଗଜାନନଙ୍କର ଆଜି ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ବେଶ ଉତ୍ସବର ମାହୋଲ ଦେଖାଯାଉଛି, କଟକରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ